ଯାତ୍ରା ସ୍ୱର୍ଣ୍ଣମହଲ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ଅଭିମାନପୁର ବଡ଼ମ୍ବା କଟକ। ଶେଷ ରଜନୀର ନାଟକ ବଡ଼ ଲୋକ ଛୋଟ ଲୋକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ କୁମୁସି ପର୍ଜଙ୍ଗ ଢେଙ୍କାନାଳ। ଦ୍ୱିତୀୟ ରଜନୀର ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ଜରପଡ଼ା ଅନୁଗୁଳ। ତୃତୀୟ ରଜନୀରେ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ରାଜଧାନୀର ରାଜାଚାର୍ଯ୍ୟ। ଯାତ୍ରା ମହାରାଣୀ ସିଂହବାହିନୀ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ବଳରାମ ପ୍ରସାଦ ନାଲକୋନଗର ଅନୁଗୁଳ। ପ୍ରଥମ ରଜନୀର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ। ଏଥୁ ଅନ୍ତେ କଳିଯୁଗ ଶେଷ। ଏଥୁ ଅନ୍ତେ କଳିଯୁଗ ଶେଷ। ଏଥୁ ଅନ୍ତେ କଳିଯୁଗ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ। ପ୍ରଥମ କ୍ୟାମ୍ପ ସ୍ଥାନ ହରିପୁର ସୁକିନ୍ଦା ଯାଜପୁରରେ। ତୃତୀୟ ରଜନୀରେ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଏମନ କାଶୀ ବୃନ୍ଦାବନ। କାଶୀ ବୃନ୍ଦାବନ ବନ୍ଧୁରେ ଏ ମନ କାଶୀ ବୃନ୍ଦାବନ। ଯାତ୍ରା ସ୍ୱପ୍ନମହଲ। ପ୍ରଥମ କ୍ୟାମ୍ପ ସ୍ଥାନ ହାତିଆଶୁଣୀ ମେଲଣ ପଡ଼ିଆ ଭୁବନେଶ୍ୱର। ତୃତୀୟ ରଜନୀରେ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ବୋଉ। ଯାତ୍ରା ରଙ୍ଗମହଲ। ଆଜି ଶୁଭମୁକ୍ତି ସ୍ଥାନ ବେକୁନିଆ ଖୋର୍ଦ୍ଧାରେ। ପ୍ରଥମ ରଜନୀ ଆଜିର ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଆଜି ଶୁଭମୁକ୍ତି ସ୍ଥାନ କୋରୁଡ଼ା ଯାତ୍ରା ପଡ଼ିଆ ବାଲେଶ୍ୱର। ପ୍ରଥମ ରଜନୀର ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ। ଯାତ୍ରା ଇନ୍ଦ୍ରଭୁବନ। ଆଜି ଶୁଭମୁକ୍ତି ସ୍ଥାନ ଚାନ୍ଦପୁର ଟାଙ୍ଗୀ ଖୋର୍ଦ୍ଧା। ପ୍ରଥମ ରଜନୀ ଆଜିର ନାଟକ ଅପେରା ସୂର୍ଯ୍ୟ ମନ୍ଦିର। ଆଜି ଶୁଭମୁକ୍ତି ସ୍ଥାନ ଅମରାବତୀ ପଡ଼ିଆ ଛତିଆ ଯାଜପୁର। ପ୍ରଥମ ରଜନୀରେ ବାଜିମାତ କରିବ ପ୍ରିୟା ପ୍ରୀତି ପ୍ରିୟତମା। ଯାତ୍ରା ଧଉଳି। ଆଜି ଶୁଭମୁକ୍ତି ସ୍ଥାନ କୋପଣ୍ଡ ଯାଜପୁର ରୋଡ। ପ୍ରଥମ ରଜନୀ ଆଜିର ନାଟକ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଶୁଭମୁକ୍ତି ଏଇ ମାସ 4 ତାରିଖ। ସ୍ଥାନ ଭଗୀପୁର ମୁଣ୍ଡଳି କଟକ। ବିଶେଷ ଆକର୍ଷଣର ନାଟକ ଏଇ ବୋଧେ ଶେଷ ଦେଖା। ଅପେରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଶୁଭମୁକ୍ତି ଏଇ ମାସ 6 ତାରିଖରେ।
ସ୍ଥାନ ପଟିଆ କିଟ୍ ରୋଡ ଭୁବନେଶ୍ୱର। ଏକ ବିଶେଷ ସୂଚନା, ଶୁଭ ଉଦ୍ଘାଟନ କରିବେ ପୀୟୁଷ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲା ଆଜିର ନାଟକ ଅପଡେଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆସନ୍ତାକାଲି।